गुड मॉर्निंग फ्रेंड्स, आज अगस्ट मास 20 तारीख शुक्रवार देश विदेश बछा बछा 20 दमदार आ चटपटा खबर पुणे आज वीडियो में आपन मानको पाई नेसी। तबे चलंतु फ्रेंड्स, प्रथमे आज हेडलाइन उपर नजर पकेबा। मुख्यमंत्री कले बड़ घोषणा, कालिया योजनार नवम किस्ती टंका चाषी को पठाजीव एही तारीख रे। आज पुणी आम राज्य में 128 जन पिला करोना बंद हेबो पुणी स्कूल व कॉलेज, एणिकी घरोई हॉस्पिटल ले मिलिबो मागणा चिकित्सा। केन्द्र सरकार आणिबाकु जाउचंती एमिति एक योजना, सरकारंक पुणी बड़ घोषणा। राज्य में 1 कोटी युवकों मिलिबो मागणारे स्मार्टफोन, सरकारी चाकरिया महंगा भत्ता। तेबे मुख्यमंत्री निर्देश क्रमे आम राज्य में सृष्टि हला स्वास्थ्य विभाग में 11,006 नर्सिंग अफिसर पदवी। आज मलकानगिरी गस्तर जिबे माननीय मुख्यमंत्री। आज शुभारंभ हेब विजु स्वास्थ्य कल्याण योजना एवं हितधिकारी मिलिब स्मार्ट हेल्थ कार्ड। सप्तम वेतन कमिशन सेप्टेम्बर 28% बदल में मिलिब 31% डीए। सस्ता हेब खूब शीघ्र खाइबा तेल, केन्द्र कैबिनेट रे बड़ घोषणा। तेबे भारत उपरे तालिबान रो बड़ कार्यानुष्ठान, बंद कला रप्तानी आउ आमदानी। देशरे एबे ड्राई फ्रुट्स रो दाम बढ़िबार संभावना। पुरीवासी को रेलमंत्री बड़ भेटी, कहिले पुरी को गड़िब वंदे भारत ट्रेन। एणिकी लकर टंका बा गहना किछि भी चोरी हेले ग्राहकों को क्षतिपूरण भरिब बैंक, आरबीआई आनिला एही नूतन नियम। तेबे रोगी सेवा नहीं नुआ निर्देशनामा मध्य जारी, एणिकी सरकारी डाक्तरखाना रे रोगी को देखी पारिबे नाही अणस्वास्थ्य कर्मचारी। खसिबा को आउ बाट नाही, बदलिला ट्राफिक नियम। पुणी अदालत रे हाजर हेले वर्षा व अनुभव, आपस बुझावणा प्रसंग रे रखिले मत। बर्बरतार सबु सीमा टपिगला तालिबान आतंकवादी, एयरपोर्ट रे लोकों को घोड़ेबा पाई आखि बुझा कले गुली चालना। सेपटे विधानसभा मौसुमी अधिवेशन पूर्व विधायकों हेब आरटीपीसीआर टेस्ट। भारतीय लड़ुआ विमान गुड़िकर सुरक्षा पाई अत्याधुनिक चाफ ज्ञानकौशल विकास कला डीआरडीओ। तृतीय टेस्ट पाई इंग्लैंड दल रे बड़ परिवर्तन, टीम को फेरिले मलान, विदा पड़िले सिबली। कोटियारे आंध्र प्रदेश रो अनुप्रवेश, एकाधिक प्रकल्पर शिलान्यास। तबे फ्रेंड्स, आगो को संपूर्ण खबर उपरे नजर पकेबा, ता पूर्वरु समस्त को अनुरोध निजाडु गोटे छोटे लाइक करबा सहित चैनल रे प्रथम तरकरी आसिले एबे ही हम चैनल को सब्सक्राइब करबा सहित ता पाखर दे बेल आइकन को दबाई रखंतु हम प्रत्येक वीडियो रो अपडेट प्रथमे पाया पाई। मुख्यमंत्री निर्देश क्रमे राज्य स्वास्थ्य विभाग में 11,006 नर्सिंग अफिसर पदवी सृष्टि। तबे मुख्यमंत्री नवीन पट्टनायक निर्देश क्रमे गतकाली राज्य में स्वास्थ्य सेवा को अधिक दक्ष और क्रियाशील करने 11,006 नूतन नर्सिंग अफिसर पदवी सृष्टि करा। पदवी गुड़िक राज्य समस्त जिलार मुख्य चिकित्सालय सहित गोष्ठी स्वास्थ्य केन्द्र, मातृ और शिशु चिकित्सा केन्द्र तथा विभिन्न मेडिकल कॉलेज रे पूरण करा। आज मुख्यमंत्री मलकानगिरी गस्त, नुआ रूपरे शुभारंभ हेब विजु स्वास्थ्य कल्याण योजना, हिताधिकारी मिलिब स्मार्ट हेल्थ कार्ड। तेबे आज मलकानगिरी जिला गस्त रे आसुचंती मुख्यमंत्री नवीन पट्टनायक। 75तम स्वाधीनता दिवस अवसर रे राज्य रे विजु स्वास्थ्य कल्याण योजनार शुभारंभ होइथिबा बेले मलकानगिरी जिलार प्रतिटी हिताधिकारी मानंकु एही योजनार अंतर्भुक्त करबा सहित स्मार्ट हेल्थ कार्ड बंटनार शुभारंभ करिबे आज मुख्यमंत्री। तेबे जिल्लारे एही योजना माध्यमरे मोट 1,63,000 परिवार उपकृत हेबे। तेबे मुख्यमंत्रीको एही गस्त कार्यक्रम को नहीं जिल्लारे एबे जोर सोर रे जारी रहिछि प्रस्तुति। सप्तम वेतन कमिशन सेप्टेम्बर 28% बदल में मिलिब 31% डीए। तेबे 1 जुलाई केन्द्रीय कर्मचारी महंगा भत्ता बा डीए एवं पेंशन कर्मी महंगा आश्वस्ति बा डीआर 28% मिलिबा आरंभ हो सारी। एबे पुणी आउ थरे कर्मचारी मानंकु महंगा भत्ता बढ़िबा पई जाउछि सेमानकर, एवं एबे समुदाय महंगा भत्ता 3% अतिरिक्त आहुरी बढ़िबो एवं 28% बदल रे 31% मिलिब। किंतु ए नै केबे घोषणा हेबो से नै ए जें किछि स्पष्ट होइनि। केन्द्र कैबिनेट रे बड़ घोषणा, खाइबा तेल उत्पादन रे आत्मनिर्भर हेबो भारत। एणिकी खाइबा तेल हेबो सस्ता, तेबे खाइबा तेल उत्पादन रे आत्मनिर्भर हेबा पई केन्द्र सरकार स्वतंत्र योजना करबा को निष्पत्ति नेचंती, जहाकु नै केन्द्र कैबिनेट रे होइछे एक बड़ घोषणा। तेबे जातीय खाद्य तैल योजना रे 11,040 कोटी रो प्रकल्प घोषणा करिसंती केन्द्र सरकार, फळरे विदेशी तेल उपरे धीरे धीरे निर्भरशीलता कमिबो एवं खाइबा तेल को नै केन्द्र सरकार एभळी एक बड़ निष्पत्ति नेचंती। भारत उपरे तालिबान रो बड़ कार्यानुष्ठान, बंद कला रप्तानी आउ आमदानी। माल परिवहन उपरे अंकुश देशरे बढ़िपारे ड्राई फ्रुट्स रो दर। तेबे भारत अफगानिस्तान मध्यरे दीर्घ दिन धरी बंधुत्वपूर्ण संपर्क रहिथिला, किंतु अफगानिस्तान कब्जा करिबा परे तालिबान रो उग्र रूप एबे देखिबा को मिलिछि। तालिबान भारत सहित चलिथिबा आमदानी व रप्तानी को एबे बंद कर देछि तालिबान।
ତେବେ ବ୍ୟବସାୟ କ୍ଷେତ୍ରରେ ଆଫଗାନିସ୍ତାନଠାରୁ ସବୁଠାରୁ ବଡ଼ ପାର୍ଟନର ହେଉଛି ତାର ଭାରତ। ତେବେ ବର୍ତ୍ତମାନର ରପ୍ତାନୀ ଆମଦାନୀ ବନ୍ଦ ହେବା ପରେ ଦେଶରେ ଡ୍ରାଇ ଫୁଡ୍ସର ଦାମ ବଢ଼ିବାର ସମ୍ଭାବନା ରହିଛି। ଆଜି ପୁଣି 128 ଜଣ ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 1041 ପଜିଟିଭ ଚିହ୍ନଟ। ତେବେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ତେବେ ଆଜି ପୁଣି 128 ଜଣ ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 1041 ଆଜି ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ 605 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 436 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ସେପଟେ ଚିନ୍ତା ବଢ଼ାଉଛି ପ୍ରତିଦିନ ଖୋର୍ଦ୍ଧା ଓ କଟକ। ପୁରୀବାସୀଙ୍କୁ ରେଳମନ୍ତ୍ରୀଙ୍କ ବଡ଼ ଭେଟି। କହିଲେ ପୁରୀକୁ ଏଣିକି ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ତ୍ୱରାନ୍ୱିତ ହେବ ପୁରୀ କୋଣାର୍କ ରେଳପଥ କାର୍ଯ୍ୟ। ତେବେ ଜନ ଆଶୀର୍ବାଦ ଯାତ୍ରାର ପ୍ରଥମ ଦିନରେ ଗତକାଲି ପୁରୀ ଗସ୍ତରେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ତେବେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ପତିତ ପାବରଙ୍କ ଦର୍ଶନ କରିଛନ୍ତି। ତେବେ ଗସ୍ତ ସମୟରେ ପୁରୀବାସୀଙ୍କୁ ଏକ ଖୁସି ଖବର ମଧ୍ୟ ଦେଇଯାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଦେଶରେ ଚାଲିବାକୁ ଥିବା 75 ବନ୍ଦେ ଭାରତ ଟ୍ରେନ୍ ମଧ୍ୟରୁ ପୁରୀକୁ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ ବୋଲି କହିଛନ୍ତି ଅଶ୍ୱିନୀ। ଏଣିକି ଲକର୍ରୁ ଚୋରି ହେଲେ ଗ୍ରାହକଙ୍କୁ କ୍ଷତିପୂରଣ ଭରିବ ବ୍ୟାଙ୍କ। ଆର୍ବିଆଇ ଆଣିଲା ଏକ ବଡ଼ ନୂତନ ନିୟମ। ତେବେ ବ୍ୟାଙ୍କ ଲକର୍ ଗାଇଡ୍ଲାଇନ୍ରେ ପରିବର୍ତ୍ତନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଚୋରି, ଅଗ୍ନିକାଣ୍ଡ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ହେରଫେର ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଦେଉଥିବା କ୍ଷତିପୂରଣକୁ ବୃଦ୍ଧି କରାଯାଇଛି। ତେବେ ଏହି ରାଶିକୁ ବାର୍ଷିକ ଲକର୍ ଭଡ଼ାରେ 100 ଗୁଣାକୁ ଏବେ ବୃଦ୍ଧି କରାଯାଇଛି। ତେବେ ଏହି ଗାଇଡ୍ଲାଇନ୍ 2022 ଜାନୁଆରୀ 1 ହିଁ ଲାଗୁ ହେବ। ରୋଗୀ ସେବା ନେଇ ନୂଆ ନିର୍ଦ୍ଦେଶନାମା ଜାରି। ଏଣିକି ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଦେଖିପାରିବେ ନାହିଁ ଅଣସ୍ୱାସ୍ଥ୍ୟ କର୍ମଚାରୀ। ତେବେ ରୋଗୀ ସେବା ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ କେବଳ ହିଁ କେବଳ ସ୍ୱାସ୍ଥ୍ୟକର୍ମୀମାନେ ହିଁ ଦେଖିପାରିବେ ବୋଲି ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏଥିରେ କଡ଼ାକଡ଼ି ଭାବରେ ଉଲ୍ଲେଖ କରାଯାଇଛି ଯେ ସ୍ୱାସ୍ଥ୍ୟକର୍ମୀଙ୍କୁ ବାଦ ଦେଇ ଅନ୍ୟ କେହି ବି ରୋଗୀଙ୍କୁ ଦେଖିପାରିବେ ନାହିଁ। ଖସିବାକୁ ଆଉ ବାଟ ନାହିଁ। ଏଣିକି ଫଟୋ ନୁହେଁ ଭିଡ଼ିଓ ସହିତ ଚାଲାଣ ପଠାଇବ ଟ୍ରାଫିକ୍ ପୋଲିସ। ତେବେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଚାଳକଙ୍କ ପାଖକୁ ଚାଲାଣ ଏବେ ପଠାଉଛି ପୋଲିସ। ଏଥିପାଇଁ ପ୍ରମାଣ ସ୍ୱରୂପ ଉକ୍ତ ଗାଡ଼ିର ଫଟୋ ମଧ୍ୟ ଚାଳକଙ୍କ ପାଖକୁ ଯାଉଛି। କିନ୍ତୁ ଏହି ନିୟମରେ ସଡ଼କ ପରିବହନ ମନ୍ତ୍ରଣାଳୟ ସାମାନ୍ୟ ଏବେ ପରିବର୍ତ୍ତନ କରିଛି। ଏବେ କେବଳ ଫଟୋରେ କାମ ଚଳିବ ନାହିଁ, ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଚାଳକଙ୍କୁ ଚାଲାଣ କାଟିବା ପୂର୍ବରୁ ପୋଲିସ ଫୁଟେଜ୍ କିମ୍ବା ରେକର୍ଡିଂ ଦେଖାଇବା ଅନିବାର୍ଯ୍ୟ ଅଟେ। ତେବେ ଭିଡ଼ିଓ ରେକର୍ଡିଂ ପାଇଁ ଏବେ ରାଜ୍ୟରେ ଥିବା ଟ୍ରାଫିକ୍ ପୋଷ୍ଟରେ ଡିଜିଟାଲ ଉପକରଣ ଲଗାଇବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଅଭିଭାବକଙ୍କୁ ଘାରିଲାଣି କରୋନାର ଭୟ। ବନ୍ଦ ହୋଇପାରେ ପୁଣି ଥରେ ସ୍କୁଲ ଓ କଲେଜ। ତେବେ ଉତ୍ସାହଜନକ ହେଉନି ପିଲାଙ୍କର ଦିନକୁ ଦିନ ଉପସ୍ଥାନ। ତେବେ କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ସ୍କୁଲ ଖୋଲିବା ପରେ 9-18 ବର୍ଷ ବୟସର କିଛି ପିଲା ସଂକ୍ରମିତ ହେବା ଘଟଣା ଏବେ ସାମ୍ନାକୁ ଆସିବା ପରେ ଅଭିଭାବକମାନେ ଭୟଭୀତ ହୋଇଯାଇଛନ୍ତି। ତେଣୁ ପିଲାଙ୍କୁ ସ୍କୁଲକୁ ଛାଡ଼ିବେ କି ନାହିଁ ସେ ନେଇ ଏବେ ସେମାନେ ଚିନ୍ତାରେ ପଡ଼ିଛନ୍ତି। କେବଳ ସ୍କୁଲ ନୁହେଁ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ବି ଶିକ୍ଷାନୁଷ୍ଠାନ ଆସିବା ପାଇଁ ଏବେ ଭୟ କରୁଛନ୍ତି, ଯେଉଁଥିପାଇଁ କ୍ୟାମ୍ପସରେ ଦିନକୁ ଦିନ ଉପସ୍ଥାନ ମଧ୍ୟ କମିବାରେ ଲାଗିଛି। ଏଣୁ ପୁଣି ଥରେ ରାଜ୍ୟରେ ସ୍କୁଲ ଓ କଲେଜ ବନ୍ଦ ହେବା ନେଇ ଆଶା ଉପୁଜିଲାଣି। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କାଳିଆ ଯୋଜନାର ନବମ କିସ୍ତିର ଅର୍ଥ ଚାଷୀଙ୍କୁ ଆସନ୍ତା ସେପ୍ଟେମ୍ବରରେ ପ୍ରଦାନ କରାଯିବ। ତେବେ ଏଥିପାଇଁ ସରକାର ଏବେଠାରୁ ସଜବାଜ ହେଲେଣି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ଉଭୟ ନାମମାତ୍ର କ୍ଷୁଦ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ମିଶାଇ ଏଥର ପ୍ରାୟ 18 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଡିବିଟି ଜରିଆରେ ପଠାଯିବା ନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଥିବାର ସୂଚନା ଆସିଛି। ତେବେ ଏଥର କରୋନା ମହାମାରୀ କାରଣରୁ କାଳିଆ ଯୋଜନା ସହିତ କୋଭିଡ୍ ସହାୟତା ସ୍ୱରୂପ 5,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପଠାଯିବ ବୋଲି ଜଣାପଡ଼ିଛି। ପରିବାର ଅଦାଲତରେ ହାଜର ହେଲେ ବର୍ଷା ଓ ଅନୁଭବ, ଆପୋଷ ବୁଝାମଣା ପ୍ରସଙ୍ଗରେ ରଖିଲେ ମତ। ତେବେ କଟକ ପରିବାର ଅଦାଲତରେ ଗତକାଲି ଛାଡ଼ପତ୍ର ମାମଲାର ଶୁଣାଣି ସମୟରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ଅଦାଲତରେ ବିଚାରପତିଙ୍କ ନିକଟରେ ଉଭୟ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଆପୋଷ ବୁଝାମଣା ପ୍ରସଙ୍ଗରେ ନିଜ ନିଜର ମତ ରଖିଥିଲେ। ତେବେ ଦୀର୍ଘ 3 ଘଣ୍ଟା ଧରି ଉଭୟ ଅଦାଲତ ପରିସରରେ ଉପସ୍ଥିତ ଥିଲେ। ଆପୋଷ ବୁଝାମଣା ଜରିଆରେ ବିବାଦର ସମାଧାନ ଦିଗରେ କୌଣସି ବି ସୁଫଳ ମିଳିପାରି ନଥିବାର ସୂଚନା ମିଳିଛି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି 27 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି।
ଏୟାରପୋର୍ଟରେ ଲୋକଙ୍କୁ ଘଉଡ଼ାଇବା ପାଇଁ ଆଖିବୁଜା ଗୁଳିଚାଳନା କଲେ ତାଲିବାନର ଆତଙ୍କବାଦୀ। ତେବେ ବର୍ବରତାର ସବୁ ସୀମା ଟପି ଯାଇଛନ୍ତି ତାଲିବାନ ଆତଙ୍କବାଦୀ। ଏବେ ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ବି ବିଚଳିତ କରିଦେବ। ଏ ଦୃଶ୍ୟ କାବୁଲ ଏୟାରପୋର୍ଟର ବୋଲି ସୂଚନା ମିଳିଛି। ତେବେ ଲୋକଙ୍କ ଉପରକୁ କିପରି ଆଖିବୁଜା ଗୁଳିଚାଳନା କରୁଛନ୍ତି ତାଲିବାନ ଆତଙ୍କବାଦୀ ତାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏ ଭିଡ଼ିଓଟି ଗତ 16 ତାରିଖର ବୋଲି କୁହାଯାଉଛି, ଯାହାକୁ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେବାର ଦେଖାଯାଉଛି। ଯୋଗୀ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ 1 କୋଟି ଯୁବକଙ୍କୁ ମିଳିବ ସ୍ମାର୍ଟଫୋନ୍, ସରକାରୀ ଚାକିରିଆଙ୍କୁ ମହଙ୍ଗା ଭତ୍ତା। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି। ଏହି ବଜେଟ୍ରେ 3 ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଭତ୍ତା, 1 କୋଟି ଯୁବକଙ୍କୁ ମାଗଣା ସ୍ମାର୍ଟଫୋନ୍ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟର ମାଫିଆମାନଙ୍କଠାରୁ ଜବତ କରାଯାଇଥିବା ଜମିରେ ଗରିବ ଲୋକଙ୍କ ପାଇଁ ଘର, ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦେବାକୁ ବି ଯୋଗୀ ସରକାର ପାରିତ କରିଥିବା ବଜେଟ୍ରେ ଉଲ୍ଲେଖ କରିଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କର ହେବ RT-PCR ଟେଷ୍ଟ। ତେବେ ଆସନ୍ତା ସେପ୍ଟେମ୍ବର 1 ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ କୋଭିଡ୍ ଗାଇଡ୍ଲାଇନ୍କୁ ଦୃଷ୍ଟିରେ ରଖି ବିଧାୟକ ଓ ଅଧିକାରୀମାନଙ୍କର RT-PCR ପରୀକ୍ଷା ହେବ। ତେବେ ବିଧାୟକମାନଙ୍କ ଗାଡ଼ି ଡ୍ରାଇଭରମାନଙ୍କର ମଧ୍ୟ RT-PCR ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ତେବେ ଯେଉଁମାନଙ୍କର ବି ନମୁନା ନେଗେଟିଭ୍ ଆସିବ ସେମାନଙ୍କୁ ବିଧାନସଭାକୁ ଯିବା ପାଇଁ ଅନୁମତି ମିଳିବ। ଭାରତୀୟ ଲଢୁଆ ବିମାନଗୁଡ଼ିକର ସୁରକ୍ଷା ପାଇଁ ଅତ୍ୟାଧୁନିକ ଚାପ ଜ୍ଞାନକୌଶଳର ବିକାଶ କଲା DRDO। ତେବେ ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ବା DRDO ପକ୍ଷରୁ ଭାରତୀୟ ବାୟୁସେନା ପାଇଁ ଏକ ଅତ୍ୟାଧୁନିକ ଚାପ ଜ୍ଞାନକୌଶଳର ବିକାଶ କରାଯାଇଛି। ଏହି ଟେକ୍ନୋଲୋଜି ମାଧ୍ୟମରେ ଭାରତୀୟ ଲଢୁଆ ବିମାନ ଆଡ଼କୁ ଆସୁଥିବା ଶତ୍ରୁପକ୍ଷର ରାଡାର ଗାଇଡେନ୍ ବା ମିସାଇଲ୍ଗୁଡ଼ିକୁ ବାଟବଣା କରି ବିଫଳ କରାଯାଇପାରିବ। ଏହାଫଳରେ ଭାରତୀୟ ଲଢୁଆ ବିମାନଗୁଡ଼ିକ ଆହୁରି ଅଧିକ ସୁରକ୍ଷିତ ରହିପାରିବ। ତେବେ ଏହି ଜ୍ଞାନକୌଶଳକୁ ବ୍ୟବହାର କରି DRDO ପକ୍ଷରୁ ଚାପ ମେଟେରିଆଲ ଓ ଚାପ କ୍ୟାଟ୍ରିକ୍ ନିର୍ମାଣ କରାଯାଇଛି। ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନ ସହିତ ସମସ୍ତ ଅସ୍ତ୍ର କାରବାର ବାତିଲ କଲା ଆମେରିକା। ତେବେ ଆଫଗାନିସ୍ତାନ ତାଲିବାନ ଦଖଲକୁ ଯିବାର 3 ପରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଆଫଗାନିସ୍ତାନ ସହିତ ସମସ୍ତ ଅସ୍ତ୍ର କାରବାରକୁ ସ୍ଥଗିତ ରଖିଛି ବାଇଡେନ୍ ପ୍ରଶାସନ। ତେବେ ତାଲିବାନ ଦ୍ୱାରା ଆଫଗାନିସ୍ତାନ ଦଖଲ ପରେ ଏହା କରାଯାଇଛି। ତେବେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଆମେରିକା ସରକାର ଏ ସଂକ୍ରାନ୍ତୀୟ ଏକ ବିଜ୍ଞପ୍ତି ମଧ୍ୟ ପଠାଇଛନ୍ତି। କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ, ଏକାଧିକ ପ୍ରକଳ୍ପର ଶିଳାନ୍ୟାସ। ତେବେ ବିରୋଧ ସତ୍ତ୍ୱେ ସୁଯୋଗ ଦେଖି ପୁଣି କୋଟିଆର ଫଗୁଣ ସିନେରୀ ଗାଁରେ ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କରିଛି। ଆନ୍ଧ୍ର ସରକାର କୋରାପୁଟ ଜିଲ୍ଲାର ଏହି ବିବାଦୀୟ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକଳ୍ପର ଭୂମିପୂଜା ମଧ୍ୟ କରିଛନ୍ତି। ତେବେ ଓଡ଼ିଶା ସରକାରଙ୍କୁ ଚ୍ୟାଲେଞ୍ଜ ଦେବା ଭଳି ଆନ୍ଧ୍ର କାର୍ଯ୍ୟ କରିଥିବାର ଦେଖିବାକୁ ମିଳିଛି। ତୃତୀୟ ଟେଷ୍ଟ ପାଇଁ ଇଂଲଣ୍ଡ ଦଳରେ ବଡ଼ ପରିବର୍ତ୍ତନ, ଟିମ୍କୁ ଫେରିଲେ ମଲାନ, ବିଦା ପଡ଼ିଲେ ସିବ୍ଲି। ତେବେ ଆସନ୍ତା 25 ଆରମ୍ଭ ହେବାକୁ ଯାଉଥିବା ଭାରତ ବିପକ୍ଷ ତୃତୀୟ ଟେଷ୍ଟ ପାଇଁ ଇଂଲଣ୍ଡ ଦଳରେ ବଡ଼ ପରିବର୍ତ୍ତନ କରାଯାଇଛି। ଫର୍ମ ହରାଇଥିବା ଡମ୍ ସିବ୍ଲିଙ୍କୁ ଦଳରୁ ବାଦ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଦାଉଦ୍ ମଲାନଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ପୁଣି ଥରେ 3 ପରେ ମଲାନ ଟେଷ୍ଟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଣିକି ଘରୋଇ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା, କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ଏମିତି ଏକ ଯୋଜନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚାଭିଳାଷୀ ଯୋଜନା ଆୟୁଷ୍ମାନ ଭାରତ ଯୋଜନା ଘରୋଇ କ୍ଷେତ୍ରର ଅଂଶଗ୍ରହଣ ବୃଦ୍ଧି ପାଇଁ ପ୍ରମୁଖ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି। ଏକ ଜାତୀୟ ଗଣମାଧ୍ୟମ ଅନୁଯାୟୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନାରେ ବିଭିନ୍ନ ଚିକିତ୍ସାର ହାର ସ୍ଥିର କରାଯାଇଛି ଏବଂ ହାରରେ କୌଣସି ପରିବର୍ତ୍ତନ ହେତୁ ଘରୋଇ କ୍ଷେତ୍ର ଡାକ୍ତରଖାନା ଏହି ଯୋଜନାରେ ଅଂଶଗ୍ରହଣ କରୁନାହିଁ। ତେବେ ଏହି କାରଣରୁ ସରକାର ଚିକିତ୍ସା ହାରରେ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି। ତେବେ ଆୟୁଷ୍ମାନ ଭାରତ ଯୋଜନା ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରକୁ ବାର୍ଷିକ 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା କଭର୍ ଦିଆଯାଏ। ଏବେ ସମୟ ହୋଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତଙ୍କୁ ଅନୁରୋଧ ଗୋଟେ ଲାଇକ୍ କରିବା ସହିତ ଏବେ ଫ୍ରେଣ୍ଡସ୍ ଯଦି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଛନ୍ତି ହ୍ୱାଟ୍ସଆପ୍ ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ ଆଉ ସମସ୍ତେ ଲାଭବାନ ହୋଇପାରିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲାଇକନକୁ ମଧ୍ୟ ଦବାଇ ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।